ବଲାଙ୍ଗୀର ଜିଲ୍ଲା ଲୁଇସିଂହା ଷ୍ଟାଡିୟମଠାରେ ସ୍ଥାନୀୟ ପଞ୍ଚାୟତ ସମିତି ଆନୁକୂଲ୍ୟରେ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ବ୍ଲକସ୍ତରୀୟ କ୍ରୀଡ଼ା ମହୋତ୍ସବ ଉଦ୍ଯାପନୀ ସମାରୋହ ଆଡ଼ମ୍ବର ସହକାରେ ସମାପିତ ହୋଇଯାଇଛି। ଏଥିରେ କ୍ରିକେଟ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ମୋଟ 32 ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦିବସରେ ଅନୁଷ୍ଠିତ କ୍ରିକେଟ ଖେଳରେ ତଲିଉଡ଼ାର ଦଳ ଚାମ୍ପିଅନ ହୋଇଥିବା ବେଳେ ଫୁଟବଲରେ ଲୁଇସିଂହାର ବୁଡ଼ାଦେଓ ଫୁଟବଲ ଦଳ, କବାଡ଼ିରେ ମା ଦୁର୍ଗା କବାଡ଼ି ଦଳ, ଭଲିବଲରେ କୁସଂ ଦଳ ଚାମ୍ପିଅନ ହୋଇଥିଲେ। ଲୁଇସିଂହା ବିଡ଼ିଓ ଯୁଧିଷ୍ଠିର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ତଥା ପୁରସ୍କାର ବିତରଣ ସମାରୋହରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ବେହେରା, ଲୁଇସିଂହା ସରପଞ୍ଚ ନବକିଶୋର ନାୟକ, ବିଜେଡ଼ି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ରମାକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉଭୟ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ପରେ ସ୍ଥାନୀୟ ସୁରସଙ୍ଗମର କଳାକାରମାନଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ରସରକେଲି ମାଇଲା ଜଡ଼ ନୃତ୍ୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଏବିଡିଓ ବିଜୟ କୁମାର ହୋତା, ଜିପିଇଓ କିଶୋର ମାନସିଂ ପରିଚାଳନା କରିଥିବା ବେଳେ ବ୍ଲକ ଯୋଗାଣ ଅଧିକାରୀ ସୌମ୍ୟରଞ୍ଜନ ମହାନନ୍ ଧନ୍ୟବାଦ ଦେଇଥିଲେ। ଲୁଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ଚାଲିଥିଲା। ଦୀର୍ଘ 15 ତାରିଖରୁ ଆଜି 18 ତାରିଖ, 4 ଦିନ ଧରିକିରି ଏଥିରେ ବହୁତ ଫୁଟବଲ, କ୍ରିକେଟ, ଭଲିବଲ, କବାଡ଼ିରେ ପ୍ରତିଯୋଗିତା କରିଥିଲେ ଆଉ ବହୁତ ଭଲ ପ୍ରଦର୍ଶନ ହୋଇଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ସହଯୋଗ କରିଥିଲେ ସବୁ ଖେଳାଳିମାନେ। ତାର ସାଙ୍ଗେ ସାଙ୍ଗେ ଆମର ଲୁଇସିଂହାର ସବୁ ସାମ୍ବାଦିକ, ପ୍ରଶାସନ, ପ୍ଲେୟାର ସମସ୍ତେ ସହଯୋଗ କରିଥିଲେ, ସେଥିର୍ଲାଗି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛେ। ମୁଖ୍ୟତଃ କାହାକୁ ଧନ୍ୟବାଦ ଦେବି? କାର୍ଯ୍ୟକ୍ରମ ଯେନ୍ ଚାଲିଛେ ଆମର ସମସ୍ତ ବ୍ଲକ ପ୍ରଶାସନ, ଆମର ଲୁଇସିଂହା ପବ୍ଲିକ, ସମସ୍ତ ପଞ୍ଚାୟତରୁ ଆସିଥିବା ଖେଳାଳିମାନଙ୍କୁ, ଆମର ପ୍ୟାରେ ମେମ୍ବର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।